ଆସନ ବଉଳ ଆସ ସଂଗାତ ପାଳିବା ହୋଇଣ ରଜ ମଉଜ ବର ସକଥରେ ଆସିଛି ରଜ ବନସ୍ତରେ ପୁଣି ଡାକୁଛି ଗଜ ଢିଙ୍କିରେ କୁଟିବା ଚାଉଳ ପରା ପିଠା ପଣାରେ ଦିନ ଜୀବଟି ପରା ଆମ୍ବ ପଣସ କଦଳୀ ସାଥିରେ ଦିନଟି କାଟିବ କ୍ଷୀରି ପୁରୀରେ ଆସନ ବଉଳ ଆସ ସଂଗାତ ପାଳିବା ହୋଇଣ ରଜ ମଉଜ କୁଆଁରୀ ପାଦରେ ପଟୁଆ ଜୋତା ରଙ୍ଗ ବେରଙ୍ଗରେ ପିନ୍ଧଇ ଲୁଗା କୁଆଁରୀ କନିଆଙ୍କର ଏ ରଜ ଦଳି ଝୁଲନ୍ତି ହୋଇ ସଜବାଜ ଆସନ ବଉଳ ଆସ ସଂଗାତ ପାଳିବା ହୋଇଣ ରଜ ମଉଜ ଗାଁ ଭେଡ଼ିଆଙ୍କ ଖୁସି ନିଆରା ତାସ ସହିତ କବାଡ଼ି ପରା ରଜ ସଳା ହୁଏ ବସୁଧା ମାତା ଧରିତ୍ରୀ ଗୁଣଇ ଖୁସିର ବାରତା ଆସନ ବଉଳ ଆସ ସଂଗାତ ପାଳିବା ହୋଇଣ ରଜ ମଉଜ ନିଶିଗନ୍ଧା করে ପାଳନ ଆଜି ନାଚ ଗୀତରେ ଆମେ ଯାଉଛେ ହଜି ଆସନ ବଉଳ ଆସ ସଂଗାତ ପାଳିବା ହୋଇଣ ରଜ ସଜବାଜ।